ପଢ଼ିଲା ହାଇସ୍କୁଲରେ 11 ବର୍ଷ ରହିଲେ ଦ୍ୱିତୀୟ ମହାସଂଘ ବେଳେ ସେକୁ ଛାଡ଼ିକିରି ନେଇକିରି ଆସିଲେ ଆସିକିରି କଟକରେ ପ୍ରେସ୍ କରିବେ ବୋଲିକି ପ୍ରସ୍ତାବ କଲେ ଗୋଟେ ଜାଗା ଆକୁଳ ମଣ୍ଡଳ କିଣିଲେ 2200 ଟଙ୍କାକୁ କରିକିରି ସେଠି ଘର ପଳାହାର ମୁଁ ଗଲି ରହିଲି ଘର ହେଲା ଘର ହେଲାରୁ ସେଠି କ୍ରମେ କ୍ରମେ ଗୋଟେ ଛୋଟିଆ ମେସିନ୍ କିଣିକିରି ଭାଇନା କଲେ ଶିଖିଲେ ଏ ହ୍ୟାଣ୍ଡ ମେସିନ୍ ମୁଁ କହିଲି ଭାଇନା ଏତେ କଟକରେ ବଡ଼ ବଡ଼ ପ୍ରେସ୍ ଇଏ କ'ଣ ହାତରେ ଗୋଟେ କରୁଛ ଏମିତି କ'ଣ ହବ ସେଇଟା ଆଗ ଟ୍ରାଏଲ୍ ସେଇଥିରେ କଲେ ତାପରେ ହବ ନା ମୁଁ କରିବି କରିବି ବଡ଼ର ତାପରେ ଭଲ ମେସିନ୍ କିଣିଲେ କ୍ରମେ କ୍ରମେ ଚାଲିଲା ଚାଲିଲା ଯେ ଅଲ୍ ଓଡ଼ିଶାର କୋଶ୍ଚେନ୍ ଆସିଲା ତାଙ୍କ ପାଖକୁ 60ଟା ବଡ଼ ବଡ଼ ପ୍ରେସ୍ ଅଛି କିନ୍ତୁ ରାମକୃଷ୍ଣ ନନ୍ଦ ଭଳିଆ ଗୋଟେ ଲୋକ ନାହିଁ ସେ ସମସ୍ତେ କୋଶ୍ଚେନ୍ ଫୋଶ୍ଚେନ୍ ପଠେଇଦେଲେ ସାର୍ ଆପଣ ତିଆରି କରିକି କୋଶ୍ଚେନ୍ ଚାପି ଦେବେ ଆମେ କରିପାରିନୁ ତର ବୋଲେ କୋଉ ମାସିଆ କଥା ସେଇଟା ମୁଁ କହିପାରିବି ସେଇ ବିଶ୍ୱଯୁଦ୍ଧ ପର ପର କଥା ଆଚ୍ଛା ସେଥିରୁ ଏମିତି କରିକି ଚାଲିଥାଏ ଭଲ ଲାଭ ହେଲା ବାପ ମା ଝିଅ ଚାରିଟା ସମସ୍ତେ ମିଶିକିରି ଚଳିଥାନ୍ତି ଶଳାକୁ ରଖିଲେ ପାଖରେ କୋଶ୍ଚେନ୍ଟା ଦାୟିତ୍ୱ ଜିନିଷ ଏଇମାନେ ମିଶିକିରି କରନ୍ତି ରାତି ଦିନ ଅକ୍ଳାନ୍ତ ପରିଶ୍ରମ ଗଲା ତାପରେ ଇଲେକ୍ସନ ହେଲା ଇଲେକ୍ସନ ବେଳେ ଆସିକିରି ପହଞ୍ଚିଲେ ଜଟମଣି ମଙ୍ଗରାଜ ସରକାର ନୀଳକଣ୍ଠ ଚୌଧୁରୀ ସବୁ ବଡ଼ ବଡ଼ିଆ ନେତା ୟାଙ୍କୁ ଠିଆ ହେବାକୁ ପ୍ରେସର ଦେଲେ ଯେତେ ପ୍ରକାର କହିଲେ ଇଏ ମନା କଲେ କହିଲେ ରତ୍ନାପୁର ପ୍ରତିଙ୍କି କୁହ ପାରିବି କୋଉଠୁ ଠିଆ ହେବାକୁ କହିଲେ ସେ ରେଭେନ୍ସା କଲେଜ ପ୍ରଫେସର ପ୍ରିନ୍ସିପାଲ ୟାଙ୍କୁ କ'ଣ ଠିଆ ହେବାକୁ କହିଲେ ବିଧାୟକ ଠିଆ ହେବେ କୋଉଠୁ ଏଇଠୁ ଆମ ଜଗତସିଂହପୁର ଜଗତସିଂହପୁର ଠିଆ ହେବାକୁ କହିଲେ ସେ ମନା କଲେ ସେ ମନା କରିବାରୁ ଆମେ ତାଙ୍କୁ ଭାଇକି ଭାଇନାକୁ ବୁଝେଇଲୁ ଭାଇନା ତୁମେ ଏମ୍ ଏଲ୍ ଏ ହେଲେ ମନ୍ତ୍ରୀ ହେଇଯିବ ଆମର ଏ ଗରିବ ଅବସ୍ଥା ଆଉ ରହିବନି ଆମେ ଧନୀ ହେଇଯିବା ନାହିଁ କାହିଁ କରୁଛ ନା ବହୁତ ବୁଝିବା ପରେ ସେ ସ୍ୱନିର୍ଭର ଆମକୁ ଦେଲେ ମୁଁ ମରିବାଟାକୁ ଚାହୁଁଛ କି ମୁଁ ଏମ୍ ଏଲ୍ ଏ ହେଲେ ମୋର ଗୁଳି କରି ମୋତେ ମାରିଦେବେ କାହିଁକି ନା ତାଙ୍କ ସାଙ୍ଗେ ମୋ ନୀତି ଖାପ ଖାଇବନି ଆମେ ଚୁପ୍ କହିଲୁ ଆଉ ଆଉ କ'ଣ କହିବୁ ଗଲା ହେଲେ ସେ କହିଲେ ଆମେ ପ୍ରଚାର କରିବୁ ସବୁ କରିବୁ ଆପଣଙ୍କର କିଛି କରିବା ଦରକାର ନାହିଁ ଖାଲି ହଁ କରୁ ନାହିଁ କଲେ ଗଲା ତାପରେ ରହିକିରି ଭିଙ୍ଗାଲପୁର ହାଇସ୍କୁଲ କରିଥିଲେ କିଏ ଗଙ୍ଗାଧର ଚୌଧୁରୀ ଭୁବନେଶ୍ୱର ସାଙ୍ଗେ ତାଙ୍କର କମ୍ପିଟିସନ ଲାଗିଲା ହେଲେ ଭୁବନେଶ୍ୱର ସରକାରୀ ସ୍କୁଲ ୟାଙ୍କର ସରକାରୀ ହାଇସ୍କୁଲ ଭୁବନେଶ୍ୱରରେ ଇଏ ଗୋଟେ କଲେ ଶାସନ ପାଖରେ ସେ ଭିଙ୍ଗାଲପୁର ପାଖରେ ହେଲେ ତା ସାଙ୍ଗରେ ଆଉ ରେଜଲ୍ଟ ବାହାରିଲା ବେଳକୁ ଇଏ ସବୁବେଳେ ତଳେ ଉପରକୁ ଉଠିଲେ ପାରିଲେନି ଚୌଧୁରୀ ଅକ୍ଳାନ୍ତ ପଇସା ଖର୍ଚ୍ଚ କରୁଛନ୍ତି ଅଭାବ ନାହିଁ ତାଙ୍କର କିନ୍ତୁ ଉଠିପାରୁନାହିଁ ସ୍କୁଲ କିଏ ତାଙ୍କୁ କହିଲା ରାମକୃଷ୍ଣ ନନ୍ଦ ବାରିପଦରୁ ଆସିକିରି ଅଛି ଘରେ ଏବଂ ପ୍ରେସ୍ କରିବ ବୋଲିକିରି ସବୁ ଯୋଗାଡ଼ କରୁ ଆପଣ ଯଦି ତାକୁ ଆଣିବେ ସାଙ୍ଗେ ସାଙ୍ଗେ ସ୍କୁଲ ଓଲଟିଯିବ କାରଣ ବଳଦ ଗାଡ଼ିରେ ଆସିକିରି ଚୌଧୁରୀ ନିଜେ ଆମ ଘରେ ପହଞ୍ଚିଲେ ରାମକୃଷ୍ଣ ତୋତେ ଆସୁଛି ନେବାକୁ ମୁଁ ସ୍କୁଲ କରିଛୁ ତୁ ତାହେଲେ ମନା କଲେ କହିଲେ ଆଜ୍ଞା ମୁଁ କ'ଣ ଯାଇ କରିବି ନା ନା ତୋତେ ତ ମୁଁ ନେଇକିରି ଯିବି ଆଉ ବହୁତ ପ୍ରକାର କୁହାବଲା କଲେ ସାଙ୍ଗରେ ଆଉ 2-3 ଜଣ ଆସିଥାନ୍ତି ଶେଷ ନିଷ୍ପତ୍ତି ହେଲା କ'ଣ ଯିବେ ମୁଁ ଯିବି ଯେ ସ୍କୁଲର ଦାୟିତ୍ୱ ମୋ ଉପରେ ଦେବାକୁ ପଡ଼ିବ ନା ସବୁ ତୋ ଉପରେ ମୁଁ ଛାଡ଼ିଦେବି ମୁଁ ଶୁଣୁଛି ତୋ ବିଷୟରେ ସବୁ ଛାଡ଼ିଦେବି ତୁ କର ସେ 3ଟା କଥା କହିଲେ ଗଲାବେଳେ ମୋତେ ଆଉ ବାଧ୍ୟ କରିବେନି ରହିବାକୁ ମୁଁ ଗୋଟେ ପ୍ରେସ୍ କରୁଛି ଆଉ ସ୍କୁଲର ଦାୟିତ୍ୱ ମୋତେ ଦେବେ ଆଉ ଗୋଟେ କ'ଣ କହିଲେ ହଉ ତୁ ଯାହା କରୁଛୁ କର ଚାଲ ଜଏନ୍ କଲେ
ସେଠି ରହିଲ ଭିଙ୍ଗାରପୁରରେ ପିଲା ଆସିଲେ ବୋଲିକି ତାଙ୍କର 150 ପିଲା ଥିଲେ ସ୍କୁଲ ଉଠିପାରୁନି ରାମକୃଷ୍ଣ ନନ୍ଦ ଆସିଛୁ ବୋଲିକିରି ପିଲା ଅନ୍ତତଃ 600-700 ଯାଏ ପିଲା ହେଇଗଲେ ଘର କାହିଁ ହଷ୍ଟେଲ କାହିଁ କ'ଣ କାହିଁ ଗୁହାଳ ଘର ଶାସନ ବୋଲି ଗୋଟେ ଅଛି ସେଠି ସେ ଗାଁରେ ଗୁହାଳ ଘର ବି ରହିଲା ନାହିଁ ଭର୍ତ୍ତି ହେଇଗଲେ ଲୋକ ବହୁତ ଇନକମ୍ ହେଲା ସ୍କୁଲ ଭଲ ଚାଲିଲା ରେଜଲ୍ଟ ବେଳକୁ ଭୁବନେଶ୍ୱର ଉପରେ ଇଏ ଅଛି ଭୁବନେଶ୍ୱର ଯଦି 5 ହେଇଛି ୟାଙ୍କର 7 ଆଉ ଗଙ୍ଗାଧର ଚୌଧୁରୀ ରାମକୃଷ୍ଣଙ୍କୁ ମୁଣ୍ଡେଇବା ଛଡ଼ା ଆଉ କିଛି ନାହିଁ କ'ଣ ଇଏ ଲୋକଟା ଏମିତି କରିଦେଲା ଗୋଟେ ବର୍ଷରେ ଆଚ୍ଛା ହଉ ଚାଲିଥାଏ ସ୍କୁଲ 3 ଭିତରେ ପ୍ଲେସ୍ ରେଡି ହେଇଗଲା ବଡ଼ ମେସିନ୍ ଆସିବ ପଡ଼ିବ ସେଇଥିରୁ ମ୍ୟାନେଜିଂ କମିଟିରେ ରିଜାଇନ୍ ଦେଇକିରି ଚାଲି ଆସିଲେ ଆଚ୍ଛା ଆଚ୍ଛା ଶୁଣି ପକେଇଲା ଯେ ରିଜାଇନ୍ ଆସି ଘରେ ବଳଦ ଗାଡ଼ିରେ ବୁଢ଼ା ଆଉ 2-3 ପହଞ୍ଚିଲେ ସବୁ ଘରେ ରାମକୃଷ୍ଣ ତୁ ମୋତେ ମାରିଦେଇ ଆସିଲୁ ମୁଁ ଛାଡ଼ିବି ନାହିଁ ତୋତେ ଚାଲେ ନା ଆଜ୍ଞା ମୁଁ କହିଥିଲି ଏ କଥା ମୋର ପ୍ରେସ୍ ମୁଁ କରିବି ବୋଲିକି ସ୍ଥିର କରିଛି ଆଉ ଚାଲୁ ମୁଁ ତୁ ଯାହା କହିବୁ ମୁଁ ରାଜି ତୋର ଯାହା ଦରମା ନେଉଛୁ ସ୍କୁଲ ଡିପାର୍ଟମେଣ୍ଟରୁ 600,000 ଟଙ୍କା ଡିପୋଜିଟ୍ ହେଇଗଲାଣି ସ୍କୁଲରେ ତୁ ଯାହା ନେଉଛୁ ମୁଁ ତୋତେ ଏକ୍ସଟ୍ରା ଗୋଟେ ଦରମା ଦେବି ମୁଁ ଜାଣୁଛି ତୁମର ଗରିବ ଘର ଅବଶ୍ୟ ମୋର ଏଇଠି ଘର ପାଖରେ ତୁମର ଅଛି 12 ଗୋଟେ କିଆରି ସେଇଟା ତୋ ନାଁରେ ଲେଖିଦେଉଛୁ ଭାଇନା ଇଏ ସୁଯୋଗ କାହାକୁ ମିଳିବ ଆମର ଗୋଟାଏ ବର୍ଷ ସେଥିରେ ଧାନ ହେଲେ ଆମର 5-7 ଯିବ ତୁମେ କ'ଣ ଏମିତି ଚୁପ୍ ହେଇକିରି ବସିଛ କିଛି ହଁ କି ନାହିଁ କହୁନା ଯିବି ନାହିଁ କାହିଁକି ଯିବନି ସେ ତ ଡବଲ ଦରମା ଦେବେ ଗୋଟାଏ ପାଉଛ ପୁଣି ଗୋଟେ ଦରମା ଦେବେ ଜମି ଦେବେ ସବୁ ଦେବେ ନାହିଁ କାହିଁ କରୁଛୁ ରାମକୃଷ୍ଣ ଅର୍ଥ ଦେଉଛି ଟଙ୍କା ପାଇଲା ରୂପିଆ ପଳେଇ ଆସିଲା ନିନ୍ଦା ଇଏ ଟଙ୍କା କ'ଣ ତୁମେ କେଉଁଠୁ ପାଇବ ଅପେକ୍ଷା କର ମୁଁ ପାଇବି କି କାହିଁକି ମୋତେ ଦେଉଛନ୍ତି ମୋର କିଛି କୃତିତ୍ୱ ଅଛି ବୋଲିକି ତୁମର ଦେଉଛନ୍ତି ଆଉ କାହିଁ ନଦେବେ ହେଲା ହଉ ଆମେ ଆଉ ତାଙ୍କ ପାଖରେ କିଛି କହିପାରିବୁନି ସେଇଆ ହେଲା ଗଲେ କହିଲେ ମୁଁ 6 ଯାଏ ଆପଣଙ୍କ ବର୍ଷକ ଯାଏ ମୁଁ ସ୍କୁଲ ଦାୟିତ୍ୱ ନେଉଛି ପ୍ରତି ମାସରେ ଆସିବି ଦେଖିବି ମୋ ଆସିଷ୍ଟାଣ୍ଟ ହେଡ଼ମାଷ୍ଟରଙ୍କୁ ହେଡ଼ମାଷ୍ଟର କରିଦେଉଛି ସବୁ ବୁଝିବି ଆପଣଙ୍କୁ କିଛି ବୁଝିବ ନାହିଁ ବୁଝେଇ ସୁଝେଇ ଯେତେ ପ୍ରକାର କହିକିରି ରହିଲେ ସେ ଗଲେ ନିରାଶ ହେଇକିରି ସେତେବେଳକୁ ଏଇ ଗାଁରେ ସ୍କୁଲ ହେଇସାରିଥିଲା ନା ଗାଁ ହେଇନଥିଲା ଗାଁରେ ପ୍ରାଇମେରୀ ସ୍କୁଲ ଗୋଟେ ଥିଲା ସେଟା ବି କରିଥିଲେ ରାମକୃଷ୍ଣ ନନ୍ଦ ଗୋଟେ ନିଜେ ସେଇଥିରୁ ଭାଇନା ତ ଆସିଲେ ଭାଇନା ରହିଲେ ପ୍ରେସକୁ ଗଲେ ପ୍ରେସ ଚାଲିଲା ପ୍ରେସରେ ଏଇ କ୍ୱେଶ୍ଚେନ୍ ଫୋଶ୍ଚେନ୍ ଆସିବା ପ୍ରଚୁର ଲାଭ ହେଲା ଆମକୁ ବୁଝେଇକିରି କହିଲେ କହିଲେ କହୁଥିଲ ପରା 12 ଯାଚୁଥିଲେ ବୋଲିକିରି ଏବେ ଦେଖ ଆଜି ଗୋଟେ ଦିନରେ ହେଇଛି 10,000 କେତେ ମାନେ କିଣିବ କିଣ ରହିଲେ ସେଠି ଆମେ ସବୁ ଯେ ଯାହା ବାଟରେ ଯିଏ ଯାହା କଲୁ ତେବେ ତାଙ୍କର ତାଙ୍କ ବିଷୟରେ ମୁଁ କିଛି କହିପାରିବିନି ବେଶୀ ଆଉ କହିପାରୁନି ନହେଲେ ସେ ତାଙ୍କର ସବୁ ଏମିତିକା ସେ ଆହେ ଦୟାମୟ ବିଶ୍ୱ ବିହାରୀ କେବେ ସମୟର ଲେଖା ଆସେ ସେଇଟା ସାହିତ୍ୟ ସୋପାନ ବହିରେ ଅଛି ସାହିତ୍ୟ ସୋପାନ ବହି ତାଙ୍କର ତୃତୀୟ ଶ୍ରେଣୀର ପ୍ରଥମ ଲେଖା ସେଇଟା ପ୍ରକାଶ ଥିଲା ସେ କ'ଣ ସେ ଛାଡ଼ିଲା ପରେ ସେ ବାରିପଦାରୁ ତାପରେ ଲେଖିଛନ୍ତି ସେଇଟା ଲେଖିଥିଲେ ଏଇଠି ଦେଲେ ଏଇ ପ୍ରେସ୍ କଲାବେଳେ ସେଇଟା ତାଙ୍କୁ ଦେଲେ ସେଇଟା ଏତେ ପ୍ରସିଦ୍ଧ ହେବା ପଛରେ କ'ଣ କାରଣ ବୋଲି ଆପଣ ଭାବୁଛନ୍ତି ଏତେ ପ୍ରସିଦ୍ଧ କେମିତି ହେଲା ସେ କବିତାଟି ବୋଲି ଆପଣ ଭାବୁଛନ୍ତି ସବୁ ସ୍କୁଲରେ ଓଡ଼ିଶାର ତାକୁ ପୁଣି ବୋଲା ହେଲା କେମିତି ହେଲା ଏତେ ପ୍ରସିଦ୍ଧି କେମିତି ମିଳିଲା କାହା ମାଧ୍ୟମରେ କେମିତି ସମସ୍ତଙ୍କ ଲୋଚନଙ୍କର ହେ ଆନନ୍ଦମୟ ଭୁବନ ପାଳକ ସେ କରିଥିଲା ଇଏ ରହିଲା ଅବଶ୍ୟ ଭଲ ଲେଖା ବୋଲିକିରି ହେଲା କେତେ ଖଣ୍ଡି